ଆରମ୍ଭ ହେଲା କାହାଣୀ ପ୍ରେମର। ମତେ ପ୍ରେମ କରିବା ବାଲାକୁ ମୁଁ ମିଶିଲି, କିନ୍ତୁ ଆରମ୍ଭ କରିବା ବାଲା ମୁଁ ନଥିଲି। ପ୍ରଥମ ଥରକ ମତେ ଅଟକାଇଲା ଜଣେ, ମୁଁ ବି ଠିଆ ହୋଇ ଶୁଣୁଥିଲି। ହାତ ଧରିଲା ସେ ମୋର, କିନ୍ତୁ ଏଭଳି ଉଦ୍ଦେଶ୍ୟରେ ମୁଁ ନଥିଲି। କହିଲା ମତେ ସେ କି ପ୍ରେମ ଅଛି ତାକୁ ମୋଠୁ। ମୁଁ ବି ଆଶ୍ଚର୍ଯ୍ୟ ହେଲି ଏବଂ ପ୍ରେମର ଆଶାରେ ମୁଁ ନଥିଲି। ବୁଝିକି ତା କଥାକୁ ମୁଁ ହଜିଗଲି। ମୋର ଚାରିପାର୍ଶ୍ୱରେ ସେ ଖାଲି ଥିଲା ଏବଂ ମୁଁ ମୋ ସହ ହିଁ ନଥିଲି। ପଚାରିଲି ତାକୁ କି ସତ୍ୟତା କଣ? ଏ ପ୍ରେମ ଭଲ ପାଇବା ହୃଦୟରୁ ଅଛି ନା ଶରୀରରୁ? ଚାହିଦା ଶରୀରଠୁ ରଖିବା ବାଲା ମୁଁ ନଥିଲି। ଉତ୍ତର ମିଳିଲା କି ମିଛ ନୁହଁ, ସତ ଏଇଟା କି ତମେ ମୋର ଶେଷ ପ୍ରେମ। ଚାଲ ଏବେ ତା ପାଇଁ ତ ଖେଳନା ହେବାକୁ ମୁଁ ନଥିଲି। ବାସ୍ତବିକତା ଅଛି କିଛି ପ୍ରେମରେ। ପ୍ରେମ କରିବା ପୂର୍ବରୁ ଏ ଜଗତକୁ ଏତେ ସୁନ୍ଦର ଭାବେ ଦେଖୁନଥିଲି। ମନେ ରଖୁଛି ସଦାବେଳେ ପ୍ରେମର ମୁହୂର୍ତ୍ତ ଜୀବନରେ କଣ, କିନ୍ତୁ ଭୁଲି ଯିବାର ଇଚ୍ଛାରେ ମୁଁ ନଥିଲି। ମୁଁ ବି ମୃତ୍ୟୁ ପର୍ଯ୍ୟନ୍ତ ସାଥୀ ଦେବି କହିଥିଲି। ବିନା ତା ସାଥିରେ ବଞ୍ଚିବା ଉଦ୍ଦେଶ୍ୟରେ ମୁଁ ନଥିଲି। ଜୀବନରେ ଅଛି ବହୁତ କିଛି ସ୍ୱପ୍ନ ଏବଂ କରିବାକୁ କାମ। ପ୍ରେମ କରିବା ଛାଡି ଆଉ କିଛି କରିବା ଉଦ୍ଦେଶ୍ୟରେ ମୁଁ ନଥିଲି। ଧୀରେ ଧୀରେ ପରିବର୍ତ୍ତିତ ବ୍ୟବହାର, ବିଚଳିତ କରୁଥିବା ତାର ଚାଲିଚଳନ, ଏଭଳି ବ୍ୟବହାରରୁ ନିଜକୁ କଷ୍ଟ ଦେବା ଆଶାରେ ମୁଁ ନଥିଲି। ମୋ ଦ୍ୱାରା ପ୍ରତ୍ୟେକ ଚେଷ୍ଟା ତ ଥିଲା ତାକୁ ବୁଝାଇବା ପାଇଁ ଏବଂ ଆଉ ଏବେ କିଛି ସମ୍ପର୍କ ରହିନି, ଏ କଥାକୁ ବୁଝିବା ବାଲା ମୁଁ ନଥିଲି। ହଠାତ୍ ତଳକୁ ପଡ଼ିବା ଜାଣିଗଲି। ଗୋଡ଼ ମୋର ଖସି ନଥିଲା, ମତେ ତ ଠେଲିଛି କିଏ। ମୋ ଦେହର ଘାକୁ ତା ନାଁ ଦେବା ଆଶାରେ ମୁଁ ନଥିଲି। ଖୁସିରେ ତ ସିଏ ଆଜି ବି ଅଛି ଏବଂ କାଲି ବି ଥିଲା। ତାକୁ ତ ସଦାବେଳେ ମୁଁ ଖୁସିରେ ଦେଖୁଥିଲି, କିନ୍ତୁ ଏବେ ଖୁସିରେ ମୁଁ ନଥିଲି। ପାଖରେ ଅଛି ତାର ଧ୍ୟାନ ରଖିବା ପାଇଁ ତା ନୂଆ ସାଥୀ। ମୁଁ ବି ତ ସେ ଜାଗାରେ ରହି ତାର ଧ୍ୟାନ ରଖୁଥିଲି, କିନ୍ତୁ ମୁଁ ଏବେ ନିଜ ଧ୍ୟାନରେ ହିଁ ନଥିଲି। ଆଖିରେ ଏବେ ଲୁହ ଥିଲା, ମୁହଁରେ ହାଲକା ହସ। ଏମିତି ଏବେ ଅଭିନୟ କରୁଛି ଯେମିତି ଏବେ ମୁଁ ମୁଁ ନଥିଲି। ସ୍ୱପ୍ନରେ ସାଥ ଦଉଛି ସିଏ, ବାସ୍ତବିକତାରେ ତାକୁ ନିଜର କରୁଛି ଅନ୍ୟ କିଏ। ବାହାଘରର ଫଟୋ ତ ଖୁବ ଭଲ ଆସିଛି ତାର, କିନ୍ତୁ ସେ ଫଟୋରେ ମୁଁ ନଥିଲି। କହିବନି ଏ କଥା କାହାକୁ, ଅନ୍ୟର ଧୋକାକୁ ମୁଁ ସହିଥିଲି। ଅଛି ସେ ଏବେ ବି ସୁଖରେ ତା ଜୀବନରେ ଏବଂ ମୁଁ ସୁଖରେ ମୋ ଜୀବନରେ ନଥିଲି।